କାହାଣୀରେ ଧୈର୍ଯ୍ୟର ମହତ୍ତ୍ୱକୁ ବିବେଚନା କରାଯାଇଛି। ଧୈର୍ଯ୍ୟ ଆମ ଜୀବନର ଏକ ଅନ୍ୟତମ ମୂଲ୍ୟବାନ ଗୁଣ, ଯାହା ଆମ ପ୍ରୟାସକୁ ସଫଳତାକୁ ନେଇଯାଇଥାଏ। ଗୌତମ ବୁଦ୍ଧ ଏକ ଦିନ ସେ ତାଙ୍କର ଶିଷ୍ୟଙ୍କ ସହିତ ଗାଁର ନଗରକୁ ଯାଇଥିଲେ। ଯାତ୍ରା କରିବା ସମୟରେ ସେମାନେ ଥକିଗଲେ। ତାଙ୍କର ଥକାମି ମିଟାଇବାକୁ ସେ ଏକ ଝିଲ ନିକଟରେ ଥିଲେ ଏବଂ ସେ ଏକ ଶିଷ୍ୟକୁ ଜଳ ନେଇ ଆସିବାକୁ କହିଲେ। ଶିଷ୍ୟ ଝିଲ ନିକଟକୁ ଯାଇଥିଲେ, କିନ୍ତୁ ତାହା ଥିବା ସମୟରେ ସେ ଦେଖିଲେ କି ଲୋକମାନେ କପଡ଼ା ଧୋଇଥିଲେ ଏବଂ ବଳଦ ଗାଡ଼ି ତାହା ନିକଟରେ ଆସିଥିଲା, ଯାହା ସବୁ ମାଟି ଜଳରେ ମିଶିଗଲା ଓ ଝିଲର ପାଣି ଗନ୍ଦା ହୋଇଗଲା। ଶିଷ୍ୟ ଚିନ୍ତା କଲେ ଯେ ଏତେ ଗନ୍ଦା ଓ ଧୂଳି ଭରିଥିବା ପାଣି ସେ କିପରି ଗୁରୁଙ୍କ ପାଇଁ ନେଇ ଆସିପାରିବେ। ସେ ଆଜି କୌଣସି ପାଣି ନ ନେଇ ଖାଲି ହାତରେ ଫେରି ଫେରି ଆସିଲେ। ଶିଷ୍ୟ ବୁଦ୍ଧଙ୍କୁ କହିଲେ ଯେ ଝିଲର ପାଣି ବହୁତ ଗନ୍ଦା ଓ ପିଇବା ଯୋଗ୍ୟ ନୁହେଁ। ତାଙ୍କ ପରେ ବୁଦ୍ଧ ତାଙ୍କୁ ଅପେକ୍ଷା କରିବାକୁ କହିଲେ। ପ୍ରାୟ ଅଧଘଣ୍ଟା ପରେ ସେ ଅନୁରୋଧ କରିଲେ ଏବଂ ଯେତେବେଳେ ଶିଷ୍ୟ ନୂତନ ଭାବେ ଝିଲ ନିକଟକୁ ଗଲେ, ତେବେ ଝିଲର ପାଣି ପୁଣି ଶୁଦ୍ଧ ଓ ପିଇବା ଯୋଗ୍ୟ ହୋଇଥିଲା। ଗୌତମ ବୁଦ୍ଧ କହିଲେ, "ଦେଖ କେମିତି ମାଟି ତାହାର ସ୍ଥାନକୁ ପୂର୍ଣ୍ଣ କରିଛି ଏବଂ ସମସ୍ତ ପାଣି ଶୁଦ୍ଧ ହୋଇଛି। ଆମକୁ କୌଣସି ପ୍ରୟାସ କରିବାକୁ ହେଲା ନାହିଁ, କେବଳ ସେହି ସମୟର ଅପେକ୍ଷା କରିବାକୁ ହେଲା ଓ ଆମେ ଶୁଦ୍ଧ ପାଣି ଆମକୁ ମିଳିଗଲା।" ଏହାର ଅର୍ଥ ହେଉଛି, ଯଦି ଜୀବନରେ କେତେ ମଧ୍ୟ କଠିନ ସମୟ ଆସୁ, ତେବେ ଏହା ଶାନ୍ତି ଓ ଧୈର୍ଯ୍ୟ ସହିତ ସମୟରେ ବ୍ୟବହାର କରାଯିବାକୁ ହେବ। ଗୌତମ ବୁଦ୍ଧଙ୍କ ଏହି ଅମୂଲ୍ୟ ଶିକ୍ଷା ପାଇଁ ଶିଷ୍ୟ ତାକୁ ଧନ୍ୟବାଦ ଜଣାଇଲେ। ସେହିପରି ଭାବରେ ଆମ ଜୀବନରେ ଧୈର୍ଯ୍ୟର ସହିତ ଆମେ ଯେକୌଣସି କାର୍ଯ୍ୟ କରିବା, ତାହା ଆମକୁ ସଫଳତା ଦେବ ଏବଂ ଯଦି କିଛି ଖରାପ ସମୟ ଚାଲୁଛି, ତେବେ କେବେ ବିବ୍ରତ ନ ହୋଇ ଧୈର୍ଯ୍ୟର ସହିତ କାର୍ଯ୍ୟ କରିଚାଲନ୍ତୁ। ନିଶ୍ଚିତ ଆପଣଙ୍କୁ ନିଶ୍ଚିତ ସଫଳ ଦେବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।